ओम शांति आपण मानको आमर ए अध्याय को बहुत बहुत स्वागत। दर्शक बंधु आज आम गहन एपरी एक महान व्यक्तित्व उपस्थित अच्छा जहाँ विषय शुणिले आपण भी हतबाक हो जाए। से जन स्वाधीनता संग्राम परिवार जन्म एकाधार दीर्घ 40 वर्ष धरी तांकर सीनियर जर्नालीस्ट रे अभिज्ञता से जने स्तंभकार एवं बाग्मीय भावरे सारा ओडिशा रे लोकप्रियता हासिल करिछंती एवं से समाज न्यूजपेपर रो मध्य एडिटर भी थिले। आहुरी गोटे इम्पोर्टेंट कथा हला 1975 मसीहारे तांकु जेतेबेले हमर जयप्रकाश आंदोलन हेइथिला सेतेबेले से दीर्घ 18 मास धरी जेल रे समय काटिथिले। तेणु यही एक महान व्यक्तित्व आज आम गहन उपस्थित अच्छा सी आउ कही नुहंती सी हूँ ब्रह्मा कुमार अरुण भाई। आसतु सहित आम कि कथा हाँ कि अनुभव शुणा। भाई ओम शांति आपण को बहुत बहुत स्वागत। प्रजापिता ब्रह्मा कुमार ईश्वरीय विश्वविद्यालय सहित आपणकर केमिति कनेक्शन है के देखो मुझे कटक थी 73 1973 मसीह मुझ तेलंगा बजार ही रोली उपर तेलंगा बजार श्रीरामचंद्र भवन उपर रोली मुझे देख ली धला शाढ़ी पिंधिक 4-5 जन भी कटक स्ट्रीट जावास कर मो घर सामने मुझे जो रोली मुझ भाविली किए मैंने मानने लुकिंग लाइक नन्स माने से जो ख्रीस्टियन धर्म नन पर देखा ह्वैट पिंधि फुल ब्लाउज पिंधि छाती कौन गोटे लटकी बैच टाइप रमती मत नन पर मत लगे मुझे इनक्वारी करू करू मुझे जान ली जो से प्रजापिता ब्रह्मा कुमारी ईश्वरीय विश्वविद्यालय प्रचारिका से मैंने ब्रह्मा कुमारीज एवं विषय मुझे पढ़ी गोटे अर्गानाइजर बोली गोटे विकली इंग्लीश विकली दिल्ली रू पब्लीश हुए आज भी भावे से एगेन्स्ट गोटे फुल आर्टिकल थिला ब्रह्मा कुमारीज दि CIA एजेंट्स ऑफ अमेरिका ये टाइटल गोटे आर्टिकल मुझे पढ़ी तेनाली स्वाभाविक भाव में अमेरिका प्रति आम से मन भितर ये सद्भावना ना ये अमेरिकार एजेंट CIA एजेंट गुप्तचर काम कर ये इंप्रेसन जो मो मन आसला मु टिके प्रथम टिके द्वंद्वर पड़ी मुझे कह भौणी गुड़ा निरीह पी जना पड़ी दे लुक भेरी सिंपल एवं वेल बिहेव पी कथबार्ता करते गुप्तचर हो पारे तो सेमकर जो से जो सेंटर थी आम जाऊ आजिकल ब्रह्मा कुमारी राजजोग केन्द्र बोली कहचु से मोर जन बंधु घर भड़ा घरे राजेंद्र नारायण दास तंगना सी वाज प्रोफेसर हिस्ट्री इन उत्कल यूनिवर्सिटी तांको घरटा को इन भड़ा नहीं थे सेंटर करते जो कमलेश भौणी वर्तमान सबुठ सीनियर मोस्ट ब्रह्मा कुमारी प्रचारिका कहतु बा राजयोगिनी कमलेश भौणी जे ओडिशार ज्ञान गंगार प्रथम भगीरथ बोली कहतु जी इटिक आनी ओडिशा को ब्रह्मा कुमारी थटा को कार्यटा को सी होती कमलेश भौणी तो कमलेश भौणी से नील एंड थीन थी एकदम पतला सांगे रे मंजू भौणी सांगे रे नीलम भौणी जे कॉलेज छक इनचार्ज अच्छा जो जे नवरंगपुर जोन इनचार्ज अच्छा सब जोन नीलम भौणी एवं कुलदीप भौणी जे कॉलेज छक सेंटर इनचार्ज अच्छा एवं पार्वती भौणी जे संबलपुर सब जोन इनचार्ज अच्छा ये मान सब मुझे देखुले मैंने बुलूले रिक्सा भड़ा देकर बुलाई भी एफोर्ड करने पैसा ना ये बड़े तेणु पादर चली चली से पब्लिक कंटाक्ट करुले लोक मप्रोच करुले विशेषकर जो मैंने क्रीम अफ दि सोसाइटी कटकर जो मैंने टिके बुद्धिजीवी टिके प्रभावशाली व्यक्ति यही मान सहित संपर्क करुले से एवं मु धीरे धीरे मो सहित संपर्क है जो से जे प्रथम बिके बोली मुझे जहाँ ब्रह्मा कुमारी बोली भावे कटक से होंगे गोलक भाई। गोलक भाई जड़े गवर्नमेंट एम्प्लॉय थे
ଏବଂ ସିଏ ପ୍ରଥମେ ମୋ ପାଖକୁ ଆସିଲେ ନିମନ୍ତ୍ରଣ କରିବା ପାଇଁ ଯେ ଆମର ଆପଣ ଆସିବେ ଆମର ସେଣ୍ଟରକୁ ଆସିବେ ତେଲେଙ୍ଗା ବଜାର, ଆଉ ସେଠି ଆମର ଜଣେ ମାଉଣ୍ଟ ଆବୁରୁ ବହୁତ ବଡ଼ ସିନିୟର ଭାଇ ଆସୁଛନ୍ତି। ମୁଁ କହିଲି କିଏ ଆସୁଛନ୍ତି? ନା ରାଜଯୋଗୀ ଜଗଦୀଶ ଭାଇ ଆସୁଛନ୍ତି। କହିଲି ହଁ ଯିବି, ଏବଂ ସେଇଠୁ ମୁଁ ଗଲି। ସେଠି ଯିବା ଭିତରେ ମୁଁ ଦେଖିଲି ଜଗଦୀଶ ଭାଇଙ୍କର ଅଗାଧ ପାଣ୍ଡିତ୍ୟ, ସ୍ପିରିଚୁଆଲ ଆଧ୍ୟାତ୍ମିକ ଜ୍ଞାନ ଉପରେ, ସ୍ପିରିଚୁଆଲିଜିମ୍ ଉପରେ। ଏବଂ ଯେଉଁଟା ଗୋଟେ କନଫ୍ୟୁଜିଂ ଥଟ୍ ଯେ ଗୀତାର ରଚୟିତା କୃଷ୍ଣ ନୁହନ୍ତି, ଇଟ୍ସ ଭେରି କନଫ୍ୟୁଜିଂ ଥଟ୍। ଯେଉଁଟା ଶହ ଶହ ବର୍ଷ ଧରିକିରି ଯେଉଁଟା ଆମ ସମାଜରେ ଆମ ଜ୍ଞାନ ଭିତରେ ପ୍ରଚଳିତ ହୋଇକି ଆସିଛି, ତାକୁ ଯଦି ଆମେ କହିବା ସିଏ ହେଉଛନ୍ତି ଗୀତାର ରଚୟିତା ନୁହନ୍ତି, ସେ ରଚୟିତା ହେଉଛନ୍ତି ପରମପିତ ପରମାତ୍ମା ଶିବ ପରମାତ୍ମା ବୋଲି ଯଦି ଆମେ କହିବା, ତ ଲୋକମାନେ ତାକୁ ଶୀଘ୍ର ଆକ୍ସେପ୍ଟ କରିବେନି ନା, ଶୀଘ୍ର କ'ଣ କେବେ ବି ଆକ୍ସେପ୍ଟ କରିବେନି। ଏବଂ ମୁଁ ବି କନଫ୍ୟୁଜ୍ଡ ହେଲି। ସେଇଭଳି ଅନେକ କନଫ୍ୟୁଜନ୍କୁ ଦୂର କରିବାର କାପାସିଟି ଥିଲା ଜଗଦୀଶ ଭାଇଙ୍କର, ଯାହାଙ୍କୁ ବ୍ରହ୍ମା କୁମାରୀ ଅର୍ଗାନାଇଜେସନ୍ ଭିତରେ ଆଇଡିଅଲଗ୍ ବୋଲି କୁହାଯାଏ, ଯେ ଜଣେ ଯୁଗ ସୃଷ୍ଟିକାରୀ, ଜଣେ ବିଚାରକ ବା ବିଚାର କ୍ରାନ୍ତିର ଉଦ୍ୟୋଗ, ଯାହା ଯିଏ କ୍ରାନ୍ତି ବିଚାରରେ ଯିଏ ବିପ୍ଳବ ସୃଷ୍ଟି କରିପାରନ୍ତି, ଇଏ ଥିଲେ ଜଗଦୀଶ ଭାଇ। ଜଗଦୀଶ ଭାଇ ଆସିଛନ୍ତି, ତାଙ୍କ ସହିତ ମୋର ଫାଷ୍ଟ ମିଟିଂ ୱାଜ୍ ସୋ ନାଇସ୍, ଏତେ ବଢ଼ିଆ ଆନନ୍ଦଦାୟକ ଥିଲା। ମୁଁ ପରବର୍ତ୍ତୀ ସମୟରେ ତାକୁ ମୁଁ ୟୁଜ୍ କରିଛି ମୋର ଭାଷଣମାନଙ୍କରେ, ଏ ସମୟରେ ତାଙ୍କର ଗପ କହିବା ଶୈଳୀ, ତାଙ୍କର ବର୍ଣ୍ଣନା କରିବା ଶୈଳୀ, ଏବଂ ସେ ବି ମୋତେ ଖୁବ୍ ଭଲ ପାଇଲେ। ଏବଂ ସେଇଦିନଠୁ ମୋର, ଯେହେତୁ ମୁଁ ତେଲେଙ୍ଗା ବଜାରରୁ ମୁଁ ରାମଚନ୍ଦ୍ର ଭବନରୁ ସେଣ୍ଟରଟା କ୍ୱାର୍ଟର କିଲୋମିଟର ୱାକେବୁଲ୍ ଡିଷ୍ଟାନ୍ସ ଥିଲା, ଆଉ ମୁଁ ବ୍ୟାଚଲର ଥିଲି, ଏକୁଟିଆ ରହୁଥିଲି, ମୁଁ ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ବ୍ରାଞ୍ଚର ସେକ୍ରେଟେରୀ ଜେନେରାଲ ଥିଲି, ଏକୁଟିଆ ରହୁଥିଲି। ଏବଂ ମୁଁ ବେଳେବେଳେ ସେଠି ବ୍ରେକଫାଷ୍ଟ ଖାଇବା ପାଇଁ ପଳାଏ, ଚା ପିଇବା ପାଇଁ ପଳାଏ। ଦିଦି କହନ୍ତି, କମଳେଶ ଦିଦି କହନ୍ତି, ଏବେ ଲଞ୍ଚ କିଲି ଆ ଯାଅ, ଲଞ୍ଚ ଖାଇବା ପାଇଁ ପଳାଏ। ତ ଦୁଇଟା ଆଟ୍ରାକ୍ସନ୍, ପ୍ରଥମ ମୋର ଆଟ୍ରାକ୍ସନ୍ ଥିଲେ ଜଗଦୀଶ ଭାଇ, ଦ୍ୱିତୀୟ ଆଟ୍ରାକ୍ସନ୍ ଥିଲେ ଡେଲିସିୟସ୍ ବ୍ରେକଫାଷ୍ଟ ଲଞ୍ଚ, ଏତେ ବଢ଼ିଆ ଖାଇବା ସେମାନେ ଦିଅନ୍ତି, ମୁଁ ଟିକିଏ ଖାଇବା ପ୍ରିୟ, ଖାଇବା ପାଇଁ ପଳାଉଥିଲି ସେଠି, ଅନିମନ୍ତ୍ରିତ ବି ପଳାଉଥିଲି, ନ ଡାକିଲେ ବି ପଳାଉଥିଲି। ଆଉ ସେଠି ପହଞ୍ଚିଲା କ୍ଷଣି ଦିଦି ଆଗ୍ରହର ସହିତ ମୋତେ ଖାଇବା ପାଇଁ ଦେଉଥିଲେ, ତ ଗୋଟେ ଖାଇବା ଲୋଭ ଯେଉଁଟା ମୋର, ସେଇଟା ମୋତେ ରାଜଯୋଗ ଆଡ଼କୁ ଆକର୍ଷିତ କଲା, ମାନେ ବ୍ରହ୍ମାକୁମାରୀ ଜ୍ଞାନ ଆଡ଼କୁ। ଦ୍ୱିତୀୟ ଜଗଦୀଶ ଭାଇଙ୍କ ପରି ବ୍ୟକ୍ତିତ୍ୱ, ପର୍ସନାଲିଟି। ଏବଂ 73 ଯେଉଁ ମୋର ସମ୍ପର୍କ ଆରମ୍ଭ ହେଲା, ତାପରେ କଟକରେ ଯେତେବେଳେ କାର୍ଯ୍ୟକ୍ରମ ହେବ, ବିଶେଷ କରି ଟାଉନ୍ ହଲ୍ରେ, ମୁଁ ଯେଉଁଠି ରହୁଥିଲି ଶ୍ରୀରାମଚନ୍ଦ୍ର ଭବନରେ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଯେତେବେଳେ ହୁଏ, ସିଏ ମୋତେ ଅନେକ ସମୟରେ ଗେଷ୍ଟ କରିକି ଡାକନ୍ତି। ମୁଁ ତାଙ୍କ ଭାଷଣ ଶୁଣେ, ଅଧା ବୁଝି ଅଧା ବୁଝିପାରେନି, ମୁଁ ମୋର ଭାଷଣ ଦିଏ, ଭକ୍ତି ମାର୍ଗୀ ଭାଷଣ, ଆମର ଯେଉଁ ପୁରୁଣା ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଆମ ଭିତରେ ଅଛି ଆଗରୁ, ସେଇ ଜ୍ଞାନରେ ମୁଁ ଭାଷଣ ଦିଏ, ସେମାନେ ମୋ ଭାଷଣ ଶୁଣନ୍ତି, ସେମାନେ ଭାଷଣ ଦିଅନ୍ତି, ମୁଁ ଶୁଣେ। ଏମିତି ଧୀରେ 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 ତାଙ୍କ ସହିତ ମୋର ଘନିଷ୍ଠତା ବଢ଼ିବାକୁ ଲାଗିଲା। ଏବଂ ତାପରେ ଆସିଲେ ଦାଦି ପ୍ରକାଶମଣି, କଟକକୁ ଆସିଲେ। ଦାଦି ପ୍ରକାଶମଣି ହେଉଛନ୍ତି ବ୍ରହ୍ମ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର, ସେ ହେଉଛନ୍ତି ସୁପ୍ରିମ ଅଥରିଟି ସେତେବେଳେ, ସେ ହେଉଛନ୍ତି ହେଡ୍ ଅଫ୍ ଦି ଅର୍ଗାନାଇଜେସନ୍। ଏବଂ ତାଙ୍କର ପ୍ରୋଗ୍ରାମ ହେଲା, ତାଙ୍କ ପ୍ରୋଗ୍ରାମରେ ବି ମୁଁ ଇମ୍ପ୍ରେସ୍ଡ ହେଲି, ଏତେ ଏତେ ଜ୍ଞାନଟାକୁ, ଏତେ ଗଭୀର ଜ୍ଞାନକୁ ସହଜ ଭାବରେ ବ୍ୟକ୍ତିଗତ କରିବାର ଆର୍ଟ ତାଙ୍କ ପାଖରେ ଥିଲା, ଅତି ସରଳ ଭାଷାରେ ଗଭୀର ଜ୍ଞାନକୁ ସାଧାରଣ ଲୋକଙ୍କୁ ବୁଝେଇ ଦେଲା ଭଳି ବୋଧଗମ୍ୟ ଭାଷାରେ, ସରଳ ହିନ୍ଦୀରେ ସେ କହୁଥିଲେ। ସି ୱାଜ୍ ମାଇ ସେକେଣ୍ଡ ମାନେ ଇନ୍ସପିରେସନ୍, ଏବଂ କମଳେଶ ଭଉଣୀ ତ ସବୁବେଳେ ଇନ୍ସପିରେସନ୍, ବିକଜ୍ ଅଫ୍ ଡେଲିସିୟସ୍ ଲଞ୍ଚ ଆଣ୍ଡ ଡିନର ଆଣ୍ଡ ଫୁଡ୍ ବ୍ରେକଫାଷ୍ଟ। ତା ଛଡ଼ା ତାଙ୍କର ବ୍ୟବହାର ଅତି ଭଲ, ଅତି
ବଡ଼ ଭଉଣୀ ପରି ସେ ମୋତେ ସବୁବେଳେ ଟ୍ରିଟ୍ କରନ୍ତି, ବହୁତ ଭଲ ଲାଗେ। ଅନ୍ୟ ଯେଉଁମାନେ ଥିଲେ ସବୁ ଭଉଣୀମାନେ ବି ଭଦ୍ରକରେ ବି ଅଛନ୍ତି, ମଞ୍ଜୁ ଭଉଣୀ, ନୀଲମ ଭଉଣୀ ନବରଙ୍ଗପୁର, କୁଲଦୀପ ଭଉଣୀ କଲେଜ ଛକ କଟକର, ଏବଂ ଏଲିନା ଭଉଣୀ ହରିକା ଭୁବନେଶ୍ୱର, ମାନେ ବହୁତ ପରେ ଆସିଲେ। କିନ୍ତୁ ପାର୍ବତୀ ଭଉଣୀ ଯିଏ ବର୍ତ୍ତମାନ ସମ୍ବଲପୁର ଜୋନ୍ର ଇନଚାର୍ଜ, ଏ ସମସ୍ତଙ୍କ ସହିତ ମୋର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ଏବଂ ଧୀରେ ଧୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମୋତେ ନିମନ୍ତ୍ରଣ କଲେ, ମୁଁ ମଧ୍ୟ ଯିବା ଆସିବା ଆରମ୍ଭ କଲି। ଧଳା ପିନ୍ଧିବା, ମୁଁ ତ ଧଳା ସେମିତି ପିନ୍ଧୁଥିଲି ପ୍ରାୟ, ଧୋତି ପିନ୍ଧୁଥିଲି ଆଗରୁ ମେନଲି, ଧୋତି ଓ ପଞ୍ଜାବି ପିନ୍ଧୁଥିଲି। କଲେଜ ଛାଡ଼ିଲା ପରେ ମୁଁ ଫୁଲ୍ ପ୍ୟାଣ୍ଟ କେହି ପିନ୍ଧିନଥିଲି, ଧୋତି ଓ ପଞ୍ଜାବି ପିନ୍ଧୁଥିଲି। ଏବଂ ତାଙ୍କ ପ୍ରଭାବରେ ଆସିକି ଟ୍ରାଉଜର୍ ପଞ୍ଜାବି ବି ପିନ୍ଧିଲି। ଏବଂ ଏହିଭଳି ଚାଲିଲା ଅନେକ ଦିନ ପର୍ଯ୍ୟନ୍ତ, ଏଇଭଳି ଚାଲିଲା। ତା'ପରେ ମୁଁ ସମାଜରେ ଯୋଗ ଦେଲି, ବିଶ୍ୱ ହିନ୍ଦୁ ପରିଷଦ ଛାଡ଼ିକରି ମୁଁ ଏଇ ଜଏଣ୍ଟ ସମାଜ ଏଇ ଟିଜ୍ରେ। ଏବଂ ମୋତେ ଗୋଟେ ବଡ଼ ସୁଯୋଗ ମିଳିଲା ସମାଜରେ ଜଏନ୍ କଲା ପରେ, ଭଉଣୀମାନଙ୍କର ବ୍ରହ୍ମାକୁମାରୀ ସମ୍ବାଦ ବି ଖୁବ୍ ଜୋରରେ ପ୍ରକାଶିତ ହେଲା, ମୁଁ ଥିଲି। ତେଣୁ ତାଙ୍କର ଯେଉଁଠି ଯାହା ଓଡ଼ିଶା ସାରା ଯେଉଁଠି ଯାହା କାର୍ଯ୍ୟକ୍ରମ ହେଉଥିଲା, ସମାଜ ସେତେବେଳେ ଗୋଟିଏ ମାତ୍ର କାଗଜ, ଆଉ ଗୋଟେ ପ୍ରଜାତନ୍ତ୍ର, ଆଉ ଗୋଟେ ମାତୃଭୂମି। ବହୁଳ ପ୍ରସାରିତ କହିଲେ ସମାଜ, ପ୍ରଜାତନ୍ତ୍ର ସେକେଣ୍ଡ କାଗଜ, ମାତୃଭୂମି ଥାର୍ଡ଼ କାଗଜ, ଏତେ କାଗଜ ନଥିଲା ଓଡ଼ିଶାରେ। ତେଣୁ ସମାଜରେ ଟିକେ ନ୍ୟୁଜ୍ ବାହାରିଲା ମାନେ ସମସ୍ତେ ଜାଣିପାରୁଥିଲେ। ତେଣୁ ସାରା ଓଡ଼ିଶାର ନ୍ୟୁଜ୍ ଯାକ ମୋ ପାଖକୁ ପଠାଉଥିଲେ ବ୍ରହ୍ମାକୁମାରୀ ଭଉଣୀମାନେ, ବିଭିନ୍ନ ସେଣ୍ଟର୍ର ବିଭିନ୍ନ ପ୍ରୋଗ୍ରାମ୍ର ନ୍ୟୁଜ୍ ମୁଁ ତ କରୁଥିଲି, ସମାଜରେ ବାହାରିଲା ନିୟମିତ ଭାବରେ। ହଠାତ୍ ଦିନେ ଦେଖିଲା ବେଳକୁ ପଞ୍ଚମ ସିଂ ଭାଇଙ୍କୁ ସମାଜକୁ ନେଇକି ଆସିଲେ, କମଲେଶ ଭଉଣୀ, ସୁଲୋଚନା ଭଉଣୀ, ନଥୁମଙ୍ଗ ଭାଇ, ଏମାନେ ସବୁ, ନଥୁମଙ୍ଗ ଭାଇ ବି ପିଲାଟି ବେଳୁ ସେଣ୍ଟର୍ରେ ଥିଲେ, ଏମାନେ ସବୁ ଆସିଲେ ସମାଜକୁ ନେଇକରି। ପଞ୍ଚମ ସିଂ କିଏ? ବାକି ଚମକିଗଲି, ପଞ୍ଚମ ସିଂ ମାନେ ସେଇ ଚମ୍ବଲର ଡକାୟତ ନୁହଁ? ତା କହିଲେ ହଁ ସେଇ। ମୁଁ କହିଲି ଚମ୍ବଲର ଡକାୟତକୁ ଆପଣ ଆଣିକି ଆସିଲେ ସମାଜ ଅଫିସକୁ? କହିଲେ ନା ନା, ସେ ଚମ୍ବଲ ଡକାୟତରୁ, ଡକାୟତରୁ ସେ ସାଧୁ ସନ୍ଥ ହୋଇଯାଇଛନ୍ତି। ଦେଖିଲି ସେଭଳି ଧଳା ପୋଷାକ ପିନ୍ଧିଛନ୍ତି, ବ୍ରହ୍ମାକୁମାରୀ ବ୍ୟାଚ୍ ପିନ୍ଧିଛନ୍ତି, ଅବଶ୍ୟ କାନରେ ସେମିତି କୁଣ୍ଡଳ ଥାଏ, ତାଙ୍କର କୁଣ୍ଡଳ ଥାଏ, କିନ୍ତୁ ଅତ୍ୟନ୍ତ ମାର୍ଜିତ। ଯେମିତି ବ୍ରହ୍ମାକୁମାରଙ୍କ ଠାରୁ ଆମେ ଯେଭଳି ବ୍ୟବହାର ଆଶା କରୁ ସେଇଭଳି କଥାବାର୍ତ୍ତା, ସେଇଭଳି ବ୍ୟବହାର, ଅତି ଲୋ ଭଏସ୍, ଓମ୍ ଶାନ୍ତି, କେସେ ହେଁ, ଏଭଳି ଏକଦମ। ତ ମୁଁ ତାଙ୍କର ଗୋଟାଏ ପୁରା ପୃଷ୍ଠାର ଗୋଟେ ଇଣ୍ଟରଭ୍ୟୁ କଲି ସମାଜରେ, ବ୍ୟାକ୍ ପେଜ୍ରେ। ମୋର ଏଡିଟର୍ ଥାନ୍ତି ରାଧାନାଥ ରଥ, ପଦ୍ମଭୂଷଣ, ଦି ଗ୍ରେଟ୍ ଜର୍ଣ୍ଣାଲିଷ୍ଟ ଅଫ୍ ନେସନ୍ ୱାର୍ଲଡ଼ ବୋଲି କହିଲେ ହେବ। 102 ବର୍ଷ ବୟସ ପର୍ଯ୍ୟନ୍ତ ସେ ଏଡିଟର୍ ଥିଲେ ସମାଜର। ଏବଂ ସେ କହିଲେ ଅରୁଣ ତୁମେ କର, ତାଙ୍କର ଇଣ୍ଟରଭ୍ୟୁ କର। ମୁଁ ଇଣ୍ଟରଭ୍ୟୁ କଲି, ଇଣ୍ଟରଭ୍ୟୁ ବେଳେ ସେ କହିଲେ ମୁଁ 900 ଲୋକଙ୍କୁ ମର୍ଡ଼ର କରିଛି ଚମ୍ବଲରେ, ଇଭିନ୍ ଲୋକମାନଙ୍କୁ ଏମିତି ଛୋଟ ପିଲାଗୁଡ଼ାଙ୍କ ଉପରକୁ ଫିଙ୍ଗି ଦେଇକରି ବନେଟ୍ ଦେଖେଇକି, ସେ ବନେଟ୍ ଭିତରେ ସେମାନେ ପଚକିନା ପଶିଯିବେ, ଏମିତି ବି ମାରିଛି। ଲେଡ଼ିଜ୍ମାନଙ୍କୁ ବି ମର୍ଡ଼ର କରିଛି, କିନ୍ତୁ ମେନ୍ଲି ଜେଣ୍ଟସ୍, ପୁରୁଷ ଲୋକମାନଙ୍କୁ ସଂଖ୍ୟାଧିକ ଭାବରେ ମର୍ଡ଼ର କରିଛି। ଏ ରକ୍ତ ମୋର ହାତ, ମୋର ରକ୍ତରଞ୍ଜିତ ହୋଇଯାଇଛି, କିନ୍ତୁ ଦିନେ ବି ଆମେ କୌଣସି ଚମ୍ବଳ ଡକାୟତ, ଦିନେ ବି ଆମେ କୌଣସି ସ୍ତ୍ରୀ ପ୍ରତି ଆମେ ଖରାପ ଦୃଷ୍ଟି ଦେଇନୁ। ମୁଁ କହିଲି ଆପଣମାନେ ସ୍ତ୍ରୀଙ୍କୁ ସବୁବେଳେ ମାତୃବତ୍ ପରଦାର ଇସୁ, ମା' ପରି ସମ୍ମାନ ଦେଇଛନ୍ତି, କିନ୍ତୁ ମର୍ଡ଼ର କରିଛି କାହିଁ କରନ୍ତି କରିଥିଲେ ଆପଣ? କହିଲେ ଆମର ଚମ୍ବଲରେ ଗୋଟେ କଲଚର ଡେଭଲପ୍ ହୋଇଥିଲା, ସେ କଲଚର ହେଉଛି ଧନିକମାନଙ୍କୁ ଲୁଟ୍ କର, ଗରିବମାନଙ୍କ ଭିତରେ ବାଣ୍ଟ। ପିଲାଟି ବେଳୁ, ଆମେ ଜନ୍ମ ହେବା ବେଳୁ ଆମକୁ ସେଇଆ ଶିଖେଇ ଶିଖାଯାଉଥିଲା। ଆମର ଭଉଣୀ ଫୁଲନକୁ ଜମିଦାରମାନେ ରେପ୍ କଲେ, ଗାଁ ଦାଣ୍ଡରେ ନେକେଡ଼ କରିକି ବୁଲେଇଲେ, ଏବଂ ଆମେ ହେଲ୍ପ କଲୁ ଫୁଲନକୁ, ସେ ଜମିଦାରମାନଙ୍କୁ ଲାଇନ୍ କରିକି ସେ ତାଙ୍କୁ ଗୁଳିରେ ଉଡ଼େଇଦେଲା ସମସ୍ତଙ୍କୁ। ପରେ ଫୁଲନ ଦେବୀ ମେମ୍ବର ଅଫ୍ ପାର୍ଲାମେଣ୍ଟ ବି ହେଲେ, ପୁଣି ତାଙ୍କର ମର୍ଡ଼ର ବି ହୋଇଗଲା, ଏମିତି ଅନେକ ଇତିହାସ। ତ ମୁଁ ଭାବିଲି ପଞ୍ଚମ ସିଂଙ୍କ ପରି ଯେଉଁ ଖୁଙ୍ଖାର ଡକାୟତ ବୋଲି ଯାହାକୁ ହିନ୍ଦୀରେ ଆମେ କହିବା, ମାନେ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଡକାୟତକୁ ଯଦି ଏମାନେ ବ୍ରହ୍ମାକୁମାରୀ ସଂଗଠନକୁ ଆଣିପାରିଲେ, ବ୍ରହ୍ମାକୁମାର କରିପାରିଲେ, ମୁଁ ପଚାରିଲି ଭାଇ ଆପଣ ଏ ଧଳା ଶାଢ଼ୀବାଲାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ହେଲା? କହିଲେ ଯେତେବେଳେ ଆମେ ଜବଲପୁର ଜେଲ୍ରେ ଥିଲୁ,
ସେତେବେଳେ ବ୍ରହ୍ମାକୁମାରୀ ଭଉଣୀମାନେ ଆସୁଥିଲେ ଆମକୁ ପଢ଼େଇବା ପାଇଁ, ମୁରଲୀ କ୍ଲାସ୍ କରିବା ପାଇଁ ଆସୁଥିଲେ। ପରମାତ୍ମା ପରମପିତା ପରମାତ୍ମାଙ୍କର ଜ୍ଞାନ ଆମକୁ ଦେଉଥିଲେ। ମୁଁ ସେଇଦିନଠୁ ଧୀରେ ଧୀରେ ତାଙ୍କ ଜ୍ଞାନକୁ ଗ୍ରହଣ କରିକି ସଂକଳ୍ପ କରିନେଲି, ଯଦି ବି କେବେ ମୁଁ ଜେଲ୍ରୁ ଖଲାସ ହୁଏ ତାହେଲେ ମୁଁ ଆଉ ତ ଏଇସବୁ ଅମାନବିକ କାର୍ଯ୍ୟ କରିବି ନାହିଁ, ହତ୍ୟା ତ କରିବି ନାହିଁ, ମୁଁ ବ୍ରହ୍ମାକୁମାରୀଙ୍କ ପରି ଜୀବନଯାପନ କରି ପବିତ୍ର ଜୀବନ, ଏ ସଂକଳ୍ପ ଥିଲା। ଏବଂ ସୁଯୋଗକୁ ଜୟପ୍ରକାଶ ନାରାୟଣ ଏବଂ ସୁବ୍ବାରାଓ ଜୀ ଆମ ପାଖରେ ଆସିକି ପହଞ୍ଚିଲେ, ସେମାନେ ବି ଆମକୁ ଗାନ୍ଧିଜୀଙ୍କ ଆଦର୍ଶରେ ନୀତିରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ମୁଁ ବିଶେଷ ଭାବରେ ଅନୁପ୍ରାଣିତ ହେଲି ବ୍ରହ୍ମାକୁମାରୀଙ୍କ ସହିତ, ସେ ଇଣ୍ଟରଭ୍ୟୁଟାକୁ ମୁଁ ଛାପିଲି ସମାଜରେ। ଆପଣ ବିଶ୍ୱାସ କରିବେନି, ତାପରେ ତାଙ୍କର ସାରା ଓଡ଼ିଶା ଟୁର୍ ହେଲା। କଟକରୁ ସେ କେନ୍ଦୁଝର ଯେତେବେଳେ ଯାଇକି ପହଞ୍ଚିଲେ, କାଳି ପଡ଼ିଆ ବୋଲି ସେ ଗୋଟେ ବିରାଟ ପଡ଼ିଆ ଅଛି, ସେ ପଡ଼ିଆର ଯେଉଁ ସାଧାରଣ ସଭା ହେଲା ପଞ୍ଚମ ସିଂ ଭାଇଙ୍କର, ଆଟେଣ୍ଡାନ୍ସ ଥିଲା 40,000 ଲୋକ ତାଙ୍କୁ ଦେଖିବା ପାଇଁ ଆସିଲେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଗଲା, ପୋଲିସକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିଲା ସିଚୁଏସନ୍। ଇଏ ଗୋଟେ ମୋର ବହୁତ ଭେରି ଗୁଡ୍ ଏକ୍ସପିରିଏନ୍ସ। ଏବଂ ସମାଜ ପିରିୟଡ଼ରେ ଅନେକ ଥର ସେମାନେ ମୋତେ ଭଉଣୀମାନେ ଡାକିଛନ୍ତି, କମଳେଶ ଭଉଣୀ କହିଛନ୍ତି, ସୁଲୋଚନା ଭଉଣୀ କହିଛନ୍ତି, ଆପଣ ଭାଇ ମାଉଣ୍ଟ ଆବୁ ଯିବେ ବୁଲିବା ପାଇଁ ମିଡ଼ିଆ କନଫରେନ୍ସ। ଏବଂ ମୁଁ କେତେବେଳେ ଚାନ୍ସ ପାଉନଥିଲି ଯିବା ପାଇଁ, ମାନେ ଇଚ୍ଛା ଥିଲେ ମଧ୍ୟ ମୋ ଭଳି ଏଇ କ'ଣ ଏମାନେ ମିଡ଼ିଆ କନଫରେନ୍ସ କରିବେ ଆଉ ସାଦା ଖାଇବା ପାଇଁ ଦେବେ, ପୁଣି ପିଆଜ ରସୁଣ ପଡ଼ିନଥିବ, ନନଭେଜ୍ ଥିଲୁ ସବୁ। ଆଉ ଜର୍ନାଲିଷ୍ଟ ମାନେ ତ ଟିକେ ବେଶୀ ପିଆପିଇ କରନ୍ତି ଏବଂ ଏସବୁ କରନ୍ତି, ମୁଁ କିନ୍ତୁ ପିଆପିଇ କେବେ କରେନି, ମୋର ଆର୍ଲି ଲାଇଫ୍ରେ ମୁଁ କେବେ ପିଆପିଇ କରେନି, ଜର୍ନାଲିଷ୍ଟ କିନ୍ତୁ କରନ୍ତି, ଇଟ୍ ଇଜ୍ ଦେୟାର ହାବିଟ୍। ଏମିତି ଆବହଡ଼ କରୁଥିଲି ବାସ୍ତବରେ। କିନ୍ତୁ 2003 ୟା ଭିତରେ ମୋର ତାଙ୍କ ସହିତ କଣ୍ଟାକ୍ଟ ଥାଏ, ତାଙ୍କ ପ୍ରୋଗ୍ରାମକୁ ଯାଏ, ଗେଷ୍ଟ ହେଇକି ଯାଏ, ସମ୍ପର୍କ ଥାଏ, ତାଙ୍କ ମ୍ୟାଗାଜିନ୍ ପାଇଁ 2-4 ଜ୍ଞାନ ଦର୍ପଣ ପାଇଁ ଆର୍ଟିକଲ ବି ମୁଁ ଲେଖିବା ଆରମ୍ଭ କରିଦେଇଥାଏ। କିନ୍ତୁ ମୁଁ ତାଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ହେଇନଥାଏ, ଯେଉଁଟାକୁ ମାନେ ଆମେ ଯେଉଁ ଷ୍ଟୁଡେଣ୍ଟ ହେଲା ମାନେ ହିଁ ଆମେ ବ୍ରହ୍ମାକୁମାରୀ ହେଲୁ, ସେଇଟା ହେଇନଥାଏ। ମୁଁ ଜଣେ ଜଷ୍ଟ ଲାଇକ୍ ଆନ୍ ଆଉଟସାଇଡ଼ର, ବଟ୍ ଆଟାଚ୍ ଟୁ ଦେୟାର ଅର୍ଗାନାଇଜେସନ୍ ଭେରି କ୍ଲୋଜଲି, ଏଇ ସିଚୁଏସନ୍ରେ ମୁଁ ଥାଏ। ଏବଂ ପରବର୍ତ୍ତୀ ସମୟରେ 2003 ମୁଁ ତାଙ୍କର ରେଗୁଲାର କ୍ଲାସ୍ ଆଟେଣ୍ଡ କଲି। ଆମ ଘର ପାଖରେ କଟକ CDA ଆମ ଘର ପାଖରେ ଗୋଟେ ସେଣ୍ଟର ଖୋଲିଲା, ଦେବସ୍ମିତା ଭଉଣୀ ସେ ସେଣ୍ଟରର ଇନଚାର୍ଜ ହେଇକି ଆସିଲେ, ସେ ବି ଆମରି ଗାଁର ଝିଅ, ତାଙ୍କୁ ଜାଣିଥିଲି ଆଗରୁ। ଏବଂ ସିଏ ମୋତେ ଡାକିଲେ ଶିବରାତ୍ରି ଦିନ ଚିଫ୍ ଗେଷ୍ଟ କରିକିରି, ଭାଇ ଆପଣ ଆସିବେ, ପତାକା ଉତ୍ତୋଳନ କରିବେ, ଦ୍ୱିପଦ ଭାଷଣ ଦେବେ, ଯିବେ। ତ ମୁଁ ସେଇଠି ଯେଉଁ 2003 ସେଠି ଗଲି, ପତାକା ଉତ୍ତୋଳନ କଲି, ଭାଷଣ ଦେଲି, ଆଉ ଦେବସ୍ମିତା ଭଉଣୀ କହିଲେ ଆପଣ ଆମର ଷ୍ଟୁଡେଣ୍ଟ ହେଉନାହାନ୍ତି। ମୁଁ କହିଲି ଷ୍ଟୁଡେଣ୍ଟ ହେଲେ ଆପଣ ମୋତେ ଏଇ ସମ୍ମାନ ଦେବେ ତ, ବର୍ତ୍ତମାନ ଚିଫ୍ ଗେଷ୍ଟ କରି ରଖୁଛନ୍ତି, ସେତେବେଳେ ସେ ସମ୍ମାନ ଦେବେ ତ, କହିଲେ ହଁ ସମ୍ମାନ ଆପଣ ଦେଖିବେନି, ଫିଲ୍ କରିବେ ଆପଣ। ସେଇଠୁ ମୁଁ ରେଗୁଲାର କ୍ଲାସ୍ ଆସିବା ଆରମ୍ଭ କଲି, ବ୍ରହ୍ମାକୁମାରୀ ହେଲି। ତାଙ୍କର କଣ୍ଡିସନ ଅନୁସାରେ ପ୍ରଥମେ ମୁଁ ନନଭେଜ୍ ଖାଇବା ବନ୍ଦ କଲି, ପିଆଜ ରସୁଣ ବନ୍ଦ କଲି, ଇଟ୍ ୱାଜ୍ ଭେରି ଭେରି ଡିଫିକଲ୍ଟ। କିନ୍ତୁ କମଳେଶ ଭଉଣୀଙ୍କ ହାତରେ ଯେଉଁ ସ୍ୱାଦୁ ଥିଲା, ଯେଉଁ ଭେଜ୍ର ଯେଉଁ ସ୍ୱାଦୁ, ଏବଂ ସବୁବେଳେ ସେ କହୁଥିଲେ ଯେ ଯେପରି ଅନ୍ନ ସେପରି ମନ, ଜୈସା ଅନ୍ ଜୈସା ମନ, ମନ ଉପରେ ଖାଦ୍ୟର ବହୁତ ଗଭୀର ପ୍ରଭାବ ଥାଏ, ଜୈସା ଅନ୍ନ ଏସା ତନ୍ ବି, ଶରୀର ମଧ୍ୟ ବିକୃତିରୁ ରକ୍ଷା ପାଇବ ଯଦି ଆପଣ ପବିତ୍ର ଆହାର କରିବେ। ଏବଂ ତାଙ୍କରି କଥାକୁ ମାନିକରି ମୁଁ ସଂକଳ୍ପ କଲି ଯେ ମୁଁ ଆଉ ଜୀବନରେ ନନଭେଜ୍ ଖାଇବିନି। ତେଣୁ 2003 ଆଜି 21 ହେଲା, 2003 18 ହେଲାଣି ମୁଁ ନନଭେଜ୍ କ'ଣ ଟଚ୍ କରିନି। ମୋ ସାଙ୍ଗରେ ମୋ ଯୁଗଳ ମଧ୍ୟ ମୋ ସ୍ତ୍ରୀ ମଧ୍ୟ ନନଭେଜ୍ ଛାଡ଼ି ଦେଇଛି, ପିଲାମାନେ ଖାଉଛନ୍ତି, ତାଙ୍କୁ ବାଧ୍ୟ କରିପାରିବନି। ଏବଂ ସୌଭାଗ୍ୟକୁ ମୋର ସାନ ବୋହୂଟା, ସେ ଗୋଟେ ମାରୁଆଡ଼ି ପରିବାରରୁ ଆସିଛି, ସେ ମଧ୍ୟ ନନଭେଜ୍ ଟଚ୍ କରେନି, ତାଙ୍କର ବି କେହି କରନ୍ତିନି, ସେ ବି କରେନି।
ଆଉ ମୋ ଶାଶୁ ମୋ ପାଖରେ ଅଛନ୍ତି 90 ବର୍ଷ ବୟସ, ସେ ବି ବିଗିନିଂରୁ ଅନନ୍ ଭେଜ୍। ତେଣୁ ଆମେ 4 ଜଣ, ଆମ ନମ୍ବର ହେଲା 4, ଆମର 8 ନମ୍ବର ଫ୍ୟାମିଲିରୁ ଆମେ 50% ଆମେ ଭେଜିଟେରିଆନ୍, ପିଓରଲି ଭେଜିଟେରିଆନ୍। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ପୃଥିବୀରେ ବର୍ତ୍ତମାନ ଗୋଟେ ଭେଜିଟେରିଆନ୍ ମୁଭମେଣ୍ଟ ଆରମ୍ଭ ହୋଇଛି ଏବଂ ତାକୁ ପ୍ରଚାର ପ୍ରସାର କରିବାରେ 2 ପ୍ରମୁଖ ସଂସ୍ଥା ମୁଖ୍ୟ ଦାୟିତ୍ୱ ନେଇଛନ୍ତି। ଗୋଟିଏ ହେଲା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ, ଯାହାର ସମଗ୍ର ପୃଥିବୀର 148 ଦେଶରେ ପାଖାପାଖି 50,000 ଡେଡିକେଟେଡ଼ ଭାଇ ଭଉଣୀ କାମ କରୁଛନ୍ତି। ମାନେ ଡେଡିକେଟେଡ଼ ଅବିବାହିତ ରହିକରି ଭଉଣୀମାନେ ବି ଭାଇମାନେ ବି ସେମାନେ କାମ କରୁଛନ୍ତି, ପ୍ରଚାର ଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି, ପରମପିତା ପରମାତ୍ମାଙ୍କର ଜ୍ଞାନ ଦେଉଛନ୍ତି, ସଚ୍ଚା ରାଜଯୋଗ କ'ଣ ଶିଖାଉଛନ୍ତି, ଇଏ 50,000। ଏବଂ ସେକେଣ୍ଡ ଅର୍ଗାନାଇଜେସନ୍ ହରେ କୃଷ୍ଣ ହରେ ରାମ ମୁଭମେଣ୍ଟ, ଇସ୍କନ୍ ବୋଲି ଯାହାକୁ କୁହାଯାଏ, ବୈଷ୍ଣବ ସେମାନେ କୀର୍ତ୍ତନ କରୁଛନ୍ତି, ଭକ୍ତି ମାର୍ଗୀ ତୁଳସୀ ପତ୍ର ରଥଯାତ୍ରା କରୁଛନ୍ତି, ଜଗନ୍ନାଥ ମନ୍ଦିର କୃଷ୍ଣ ମନ୍ଦିର କରୁଛନ୍ତି ଏବଂ ସେଠି ଯେଉଁ ପ୍ରସାଦ ଲଗାଉଛନ୍ତି ସେ ବି ପିଆଜ ରସୁଣ ସେଥିରେ ସ୍ପର୍ଶ ହୁଏନି, ତୁଳସୀ ପକାଇକି ଭୋଗ ଲଗାନ୍ତି। ଏବଂ ତାଙ୍କର ସମଗ୍ର ପୃଥିବୀରେ ଆଜିକାଲି ଭେଜିଟେରିଆନ୍ ହୋଟେଲ୍ସ ବି, ହରେ କୃଷ୍ଣ ହୋଟେଲ୍ସ, ମାନେ ଦ୍ୟାଟ୍ ହାଜ୍ ବିକମ୍ ଏ ଭେରି ଗୁଡ୍ ବିଜନେସ୍ ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍। ଆପଣ ଆମେରିକା ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ପ୍ୟାରିସ୍ ଯାଆନ୍ତୁ, ରୁଷିଆ ଯାଆନ୍ତୁ, ଇଭିନ୍ ଚାଇନା ବି ଯାଆନ୍ତୁ, ୟୁ କ୍ୟାନ୍ ଫାଇଣ୍ଡ ଭେଜିଟେରିଆନ୍ ହୋଟେଲ୍ସ। ଆଉ ବ୍ରହ୍ମକୁମାରୀ ସେଣ୍ଟର ଯେଉଁଠି ଅଛି, ମୁଁ ଯାଇଥିଲି ମାଲେସିଆ କୁଆଲାଲମ୍ପୁର ଯାଇଥିଲି ଆଜିକି 10 ବର୍ଷ ତଳେ, ତ କୁଆଲାଲମ୍ପୁରରେ ଆମକୁ ଗୋଟେ ହୋଟେଲରେ ରଖିଥିଲେ। ଯେତେବେଳେ ହୋଟେଲରେ ଆମେ ଡାଇନିଂ ହଲ୍ରେ ପଶିଗଲୁ, ସେତେବେଳେ ମୁଁ ଦେଖିଲି ଆଫ୍ରିକାନ୍ ସ୍ନେକ୍ ପିସ୍ ପିସ୍ ହେଇକି କଟା ହେଇକିରି ଗୋଟେ ଫ୍ରାଏ ହେଇକି ଥୁଆ ହେଇଛି, ତା ପାଖରେ ଲେଖା ହେଇଛି ଆଫ୍ରିକାନ୍ ସ୍ନେକ୍। ମୁଁ ମ୍ୟାନେଜରକୁ ପଚାରିଲି, ମୁଁ କହିଲି ଏମାନେ କ'ଣ ସାପ ଖାଆନ୍ତି? କହିଲେ ହଁ ଆଜ୍ଞା, ଆଫ୍ରିକାନ୍ ସ୍ନେକ୍ ଇଜ୍ ଭେରି ଟେଷ୍ଟି ଏବଂ ଭେରି କଷ୍ଟଲି ଅଲସୋ। ମୋର ଗୋଟେ କଳ୍ପନା ବାହାରିଥିଲା ଯେ ସାପ ଗୁଡ଼ାକୁ ମଧ୍ୟ, ମୁଁ ଜାଣିଥିଲି ଝିଟିପିଟି ଅସରପା ଏସବୁ ଚାଇନା ବାଲା ସବୁ ଖାଆନ୍ତି, କିନ୍ତୁ ଆଫ୍ରିକା ସାପ ଗୁଡ଼ାକୁ ମାଛ ପରି ପିସ୍ ପିସ୍ କରିକି କାଟିକି ଏମାନେ ଖାଆନ୍ତି, ଏ ଧାରଣା ମନ ନଥିଲା। ମୁଁ କହିଲି ମୁଁ ଏଠି ତ ଖାଇପାରିବିନି, କାରଣ ୟୁ ଆର୍ ଭେଜିଟେରିଆନ୍। ମୁଁ କହିଲି ୟେସ୍ ନା, ମିଲ୍କ ଫ୍ରୁଟ୍ସ ବ୍ରେଡ଼। ମୁଁ କହିଲି ଏଠି ତ ମୋତେ ଦେଖିଲା ଖଣି, ସେଠି ଛିଡ଼ା ହେଲା ଖଣି ବାନ୍ତି ଲାଗୁଛି, ମୁଁ ଖାଇପାରିବିନି। ଦେନ୍ ଆଇ ଫାଇଣ୍ଡ ଆଉଟ୍ ବ୍ରହ୍ମକୁମାରୀ କେଉଁଠି ଅଛି, କୁଆଲାଲମ୍ପୁରରେ। ମୁଁ ସେ ମ୍ୟାନେଜରକୁ କହିଲି ମୋର ଟିକେ ବ୍ରହ୍ମକୁମାରୀ ସେଣ୍ଟର କଥା କେଉଁଠି ଅଛି ମୋତେ ଟିକେ କୁହନ୍ତୁ ଦୟାକରିକି। ଏବଂ ସେ ମୋତେ ଯେଉଁ ହୋଟେଲରେ ଆମେ ଥିଲୁ, ସୂର୍ଯ୍ୟ ହୋଟେଲ ସୂର୍ଯ୍ୟ, ସେ ହୋଟେଲଠୁ 1 କିଲୋମିଟର ଦୂରରେ ବ୍ରହ୍ମକୁମାରୀ ସେଣ୍ଟର। ଆମେ ଗଲୁ ସେଠି ବୁଲି ଆସିଲୁ, ମୁଁ ମୋ ସାଙ୍ଗରେ ଆଉ ଯେତେ ଜଣ ଓଡ଼ିଆ ଲୋକ ଥିଲେ ବି ମୋ ସାଙ୍ଗରେ ଗଲେ, ଥରେ ମୋ ସାଙ୍ଗେ ଖାଇଲେ ସେମାନେ। ତା'ପରେ ସେ କହିଲେ ଭାଇ ଆମେ ସେଠି ହୋଟେଲରେ ଫ୍ରି ମିଳୁଛି, ଆମେ କାହିଁକି ଏଠି ଖାଇବୁ? ମୁଁ କହିଲି ଏଠି ବି ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, ସେମାନେ ବି ଆପଣଙ୍କୁ ପେମେଣ୍ଟ ମାଗିବେନି, ଆପଣଙ୍କ ଇଚ୍ଛା ହେଲେ ଦେବେ। କହିଲେ ନା ନା, ଆମେ ସେଠି ଖାଇବୁ। ସେ ଥରେ ଖାଇଲେ ମୋ ସାଙ୍ଗରେ, ମୁଁ 5 ଦିନ ରହିଲି କୁଆଲାଲମ୍ପୁରରେ। ମୁଁ ଏଭ୍ରି ଡେ ସେ ଭାଇ ମୋଟରସାଇକେଲ ବାଇକ୍ ନେଇକି ଆସିବେ, ମୋତେ ନେଇକି ଯିବେ, ପୁଣି ମୁଁ ଖାଇବି, ପୁଣି ପୁଣି ମୋତେ ଛାଡ଼ିବେ। ଇଏ ଗୋଟେ ଚାଲିଲା, ମାନେ ମୁଁ ସେଭଳି ସିଙ୍ଗାପୁର ଯାଇଥିଲା ବେଳେ ବି ସେଇ ଦି ସେମ୍ ଏକ୍ସପିରିଏନ୍ସ। ମୁଁ ହୋଟେଲରେ ଖାଏନି, ମୁଁ ଖୋଜିବି କେଉଁଠି ସେଣ୍ଟର ଅଛି, ସେଣ୍ଟର ଯାଇ ପହଞ୍ଚିବି। ଆଉ ଏତେ ହସ୍ପିଟାଲିଟି, ଓମ୍ ଶାନ୍ତି କହିଲା ପରେ ସେମାନେ ଏତେ ଶାନ୍ତିରେ ସ୍ୱାଗତ କରନ୍ତି, ଯେ ୱାର୍ମ ୱେଲକମ୍ କରନ୍ତି, ଆପଣ ବି ସମସ୍ତେ ଅନୁଭବ କରୁଥିବେ ସେଇଟାକୁ। ଏବଂ ଆଜି ବି ଯଦି ମୋତେ ଯେଉଁଠିକି ମୁଁ ଯେଉଁ ଫରେନ୍ କଣ୍ଟ୍ରିଜ୍କୁ ଯିବି ମୋର ଚିନ୍ତା ନାହିଁ, କେବଳ ଏତିକି ନୁହେଁ, ମୁଁ ଓଡ଼ିଶାରେ ବି ଯେଉଁଠିକି ଯାଉଛି ଭାଷଣ ଦେବା ପାଇଁ ଯାଏ। ମୁଁ ଓଡ଼ିଶା ବାହାରେ ବି, ମୁଁ ବେଙ୍ଗଲୋର ଯାଇଥିଲି ଗତ ବର୍ଷ, ଏବେ ତ ବେଙ୍ଗଲୋରରୁ କାଲି ଫେରିଲି, ପ୍ରୋଗ୍ରାମ୍ରେ ଯାଇଥିଲି 2 ବର୍ଷ ତଳେ। ଇଞ୍ଜିନିୟର ଷ୍ଟୁଡେଣ୍ଟସ୍ ମାନେ କରିଥିଲେ ଗଣେଶ ଉତ୍ସବ, ଓଡ଼ିଆ ପିଲାମାନେ ମୋତେ ଡାକ୍ତରୀ ଚେକ୍ ବେଷ୍ଟ କରିକି, ମୁଁ ତାଙ୍କୁ କହିଲି ଭାଇ ତୁମେ ତୁମର ମୋତେ ଯେଉଁ ନେବା ଆଣିବା ଟିକେଟ୍ ବାକି ଯାହା ସବୁ ଠିକ୍ ଅଛି, ଚା ପାଦ ଠିକ୍ ଅଛି, ମୋ ଲଞ୍ଚ ଆଉ ଡିନର ବ୍ରହ୍ମକୁମାରୀ ସେଣ୍ଟରରେ ହେବ। ତେଣୁ ମୁଁ ତାଙ୍କୁ ଏଇଠୁ ଆଡ୍ରେସ୍ ନେଇଯାଇଥାଏ କଟକରୁ, ମୋତେ ସେମାନେ ସେଇଠି ନେଇ ପହଞ୍ଚାଇ ଦିଅନ୍ତି। ହଁ, ଖାଇବାର ପ୍ରୋବ୍ଲେମ୍ ନାହିଁ, ସାଙ୍କ୍ଟିଟି ମେଣ୍ଟେନ୍ ହେଉଛି, ମନ ଉପରେ ଆହାର ଖାଦ୍ୟର ଯେଉଁ ପ୍ରଭାବ
ତାକୁ ମୁଁ ନିଜେ ଅନୁଭବ କରୁଛି। ମୁଁ ସେଇଦିନଠୁ ମୁଁ ଗୋଟେ ଦୁର୍ବାସାଙ୍କ ପରି କ୍ରୋଧୀ ଥିଲି, ଟିକ କଥାରେ ରାଗିଯାଉଥିଲି। ମୋର ଚାରିଟା ପୁଅ, ମୁଁ ପିଲାବେଳଙ୍କୁ ପାଠ ନ ପଢ଼ିବେ ମାନେ ଗୋଟେ ବେତ ଧରିକି ପିଟେ। ଛୋଟ ପିଲାବେଳଙ୍କୁ ମାରିବା ପରେ ମୁଁ ରିପେଣ୍ଟ କରେ, ମୁଁ କହିଲି ଠିକ୍ ପିଲା ମୁଁ ତାଙ୍କୁ ବାଡ଼ୁଛି। ଆଜିକାଲି ତ ପିଲାଙ୍କୁ ଆପଣ ବାଡ଼େଇ ପାରିବେନି, ପନିଶ ହେବୁ ବାଡ଼ାଏ। ମୋ ଘରେ ସମସ୍ତେ ଟିଚର, ମୁଁ ବି ଟିଚର ଥିଲି, ଇନକମ୍ ଟ୍ୟାକ୍ସରେ ବି ଥିଲି, କାମ କରୁଥିଲି। ମୋ ମିସେସ୍ ଆଡ଼ମିନିଷ୍ଟ୍ରେସ୍ ଥିଲା, ମୋ ଭଉଣୀ ଆଡ଼ମିନିଷ୍ଟ୍ରେସ୍ ଥିଲା। ତ ମୁଁ ଗୋଟେ ଯେହେତୁ ଟିଚର ଫ୍ୟାମିଲି କଲଚର ଆମର, ପିଲାଙ୍କୁ ବାଡ଼ାଏ ମୋ ପିଲାମାନଙ୍କୁ। କିନ୍ତୁ ପରେ ବ୍ରହ୍ମାକୁମାରୀ ସଂଗଠନକୁ ଆସିକି ଅନୁଭବ କଲି ଯେ ଆମେ ନ ବାଡ଼େଇକି ମଧ୍ୟ, କୌଣସି ଫିଜିକାଲ ଟର୍ଚର ନ କରିକି ମଧ୍ୟ, ମେଣ୍ଟାଲି ଟର୍ଚର ନ କରିକି ମଧ୍ୟ ଆମେ ସେମାନଙ୍କ ଭିତରେ ସଂସ୍କାର ଏବଂ ପରିବର୍ତ୍ତନ ଆଣିପାରିବା। ଆଣ୍ଡ ଦ୍ୟାଟ୍ ଇଜ୍ ଜଷ୍ଟ ହ୍ୟାପନିଂ ୱିଥ୍ ମି ଅଲ୍ସୋ। ମୋର ଯେଉଁ ଦୁର୍ବାସାର ସ୍ୱଭାବ ଥିଲା, ସେ ବଶିଷ୍ଠ ସ୍ୱଭାବରେ ରୂପାନ୍ତରିତ ହୋଇଗଲା। ଏଇଟା ଆଇ ହାଭ୍ ଟୋଟାଲି ଚେଞ୍ଜ। ମୁଁ 25-30 ବର୍ଷ ତଳର ଅରୁଣ ଭାଇ ଏବଂ ଏବେର ଅରୁଣ ଭାଇ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ମୁଁ ପୋଲିସ ଇନ୍ସପେକ୍ଟରର କଲର୍ ଧରିକି ଘୋଷାଣି ଆଣିବା ଲୋକ ଥିଲି ଗୋଟେ ସମୟରେ, କିନ୍ତୁ ମୋର ସ୍ୱଭାବରେ, ମୋର ଚାଲିଚଳନରେ, ମୋର କଥାବାର୍ତ୍ତାରେ, ମୋର ଭାବଭଙ୍ଗୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ସହିତ ପରମାତ୍ମା ଆତ୍ମା ପରମାତ୍ମାର ଯେଉଁ ଜ୍ଞାନଟାକୁ ମୁଁ ଭର୍ତ୍ତି କଲି ନିଜ ଭିତରେ, ତାକୁ ରିଫ୍ଲେକ୍ଟେଡ଼ ହେଉଛି ମୋର ଭାଷଣମାନଙ୍କରେ। କୌଣସି ସୋସିଆଲ ଫଙ୍କସନ୍ରେ, କୌଣସି କ୍ଲବ୍ରେ, କୌଣସି କଲେଜ ପିଲାଙ୍କର ଆନୁଆଲ୍ ଡେ ଫଙ୍କସନ୍ରେ, ମୁଁ ଯେଉଁଠିକି ବି ଯାଉଛି, ମୁଁ କୌଣସି ନା କୌଣସି ଉପାୟରେ ଏ ଜ୍ଞାନଟାକୁ ତାଙ୍କ ଭିତରେ ଭର୍ତ୍ତି କରିଦେଉଛି। ଯାହା ହଉ ଭାଇ, ଆପଣମାନେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆପଣ ନିଜର ଲୌକିକ ଲାଇଫ୍ରୁ ବି ଗୋଟେ ସ୍ପିରିଚୁଆଲ ଲାଇଫ୍କୁ ଯେଉଁ ପ୍ରକାର ପରିବର୍ତ୍ତନ, ସେଇଟା ମାନେ ଆମମାନଙ୍କୁ ବି ବହୁତ ବଡ଼ ପ୍ରେରଣା ଦେଇପାରିଛି। ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଜଣେ ଏତେ କ୍ରୋଧୀ ଏବଂ ଏତେ ଲୋଭ ଥିଲା ତାଙ୍କର ଖାଦ୍ୟରେ, ଯାହାକି ଆଧ୍ୟାତ୍ମିକ ଦିଗରେ ଆସିବା ପରେ ତାଙ୍କର କ୍ରୋଧ ବି କମ୍ ହୋଇଛି, ଖାଦ୍ୟ ପ୍ରତି ଲୋଭ ବି କମିଯାଇଛି। ତେଣୁ ଏହି ପ୍ରକାର ପରିବର୍ତ୍ତନ କେବଳ ଆଧ୍ୟାତ୍ମିକ ଲାଇନ୍ରେ ହିଁ ହୋଇପାରେ। ରହୁଛୁ ଆଜି ପାଇଁ ଏତିକି। ଓମ୍ ଶାନ୍ତି।